ନମସ୍କାର। ମିନି ଗଳ୍ପ, ସମ୍ପର୍କ। 6 ବର୍ଷର ମା ଛେଉଣ୍ଡ ଝିଅ ରାନୁର ଯତ୍ନ ନେବା ପାଇଁ ତା ବାପା ଅମରେଶ ଘରକୁ ନୂଆ ମାଆଟେ ଆଣିଥିଲେ। ଭାବିଥିଲେ ସୁମିତ୍ରାଙ୍କୁ ପାଇ ରାନୁକୁ ମାଆଟେ ମିଳିଯିବ। କିନ୍ତୁ ସୁମିତ୍ରାଙ୍କ ବ୍ୟବହାର ରାନୁ ପ୍ରତି ଥିଲା ରୁକ୍ଷ। ରାନୁକୁ ସେ କେବେ ନିଜ ପିଲା ବୋଲି ଭାବି ପାରୁନଥିଲେ। ତାଙ୍କୁ ସବୁବେଳେ ଲାଗୁଥିଲା, ଏଇ ରାନୁ ଯୋଗୁଁ ଯେମିତି ତାଙ୍କ ସ୍ୱାମୀ ତାଙ୍କଠାରୁ ଦୂରେଇ ଯାଉଛନ୍ତି। ତେଣୁ ରାନୁକୁ ସେ ସବୁବେଳେ ନିଜ ରାସ୍ତାର କଣ୍ଟା ବୋଲି ଭାବୁଥିଲେ। ବର୍ଷକ ପରେ ସୁମିତ୍ରାଙ୍କ କୋଳରେ ଜନ୍ମ ନେଲା ପୁଅ ରୋହନ। ରୋହନର ଲାଳନ ପାଳନରେ ସୁମିତ୍ରା ଏତେ ବ୍ୟସ୍ତ ରହୁଥିଲେ ଯେ ରାନୁକୁ ଖାଇବାକୁ ଦେବାକୁ ମଧ୍ୟ ସେ ଭୁଲି ଯାଉଥିଲେ। ଅମରେଶ ଏସବୁକୁ ଦେଖି ଆଖି ବୁଜି ଦେଉଥିଲେ ଆଉ ଭାବୁଥିଲେ, ମା ଛେଉଣ୍ଡ ପିଲାକୁ କ'ଣ କେବେ ମା ମିଳିପାରେ? ଦିନେ ସୁମିତ୍ରା ଠାକୁର ଘର କବାଟ ବନ୍ଦ କରିବାକୁ ଗଲାବେଳେ କାହାର କୋହଭରା କାନ୍ଦ ଶୁଣି କବାଟ ପାଖରେ ଅଟକି ଗଲେ। ଶୁଣିଲେ, ରାନୁ ତା ସ୍ୱର୍ଗୀୟା ମାଙ୍କ ଫଟୋ ଧରି କଇଁ କଇଁ ହେଇ କାନ୍ଦୁଛି ଆଉ କହୁଛି, "ତୁ କୁଆଡ଼େ ଗଲୁ ମା? ତୁ କ'ଣ ମୋ ପାଖକୁ ଆଉ କେବେ ବି ଫେରିବୁନି? ମୁଁ କ'ଣ ସତରେ ମା ଛେଉଣ୍ଡ?" ରାନୁର କାନ୍ଦ ଶୁଣି ସେଦିନ ରାତିରେ ଚୁପ୍ କରି ସେଠୁ ଚାଲି ଆସିଲେ ସୁମିତ୍ରା। ତା ପରଦିନ ରାନୁ ଆଉ ରୋହନ ମିଶି ଗୋଡ଼ାଗୋଡ଼ି ଖେଳୁଥିଲେ। ଅନ୍ୟମନସ୍କରେ ଠେଲାପେଲା ହୋଇ ଦୁହେଁ ତଳେ ପଡ଼ିଗଲେ। ଦୁହିଁଙ୍କ ଆଣ୍ଠୁରେ ଲାଗିଥିଲା ଆଘାତ, କିନ୍ତୁ ରକ୍ତ ଝରୁଥିଲା ରାନୁର। ରାନୁ ନିଜ କଥା ନ ଭାବି ରୋହନ ପାଖକୁ ଦୌଡ଼ିଯିବାକୁ ବାହାରିଛି ତ, କାହାର ନରମ ହାତ ଟେକିନେଲା ରାନୁକୁ ଆଉ ତା ଗାଲରେ ଭରିଦେଲା ଅଜସ୍ର ଚୁମ୍ବନ। "ରାନୁ, ମା ମୋର, କେତେ ରକ୍ତ ବାହାରୁଛି ନା ତୋର?" ଏସବୁ କହି ରାନୁର ଆଣ୍ଠୁକୁ ଫୁଙ୍କି ଦେଉଥିଲେ ସୁମିତ୍ରା। ବଲ ବଲ ହୋଇ ସୁମିତ୍ରାଙ୍କ ମୁହଁକୁ ଚାହିଁ ରହିଥିଲା ରାନୁ। ସୁମିତ୍ରା କହୁଥିଲେ, "କିଏ କହିଲା ତୁ ମା ଛେଉଣ୍ଡ ବୋଲି? ମୁଁ ପରା ତୋ ମାଆରେ ଧନ। ଏତେ ଦିନେ ଯାହା ଖାଲି ତୋ ଉପରେ ଟିକେ ରାଗି ଯାଇଥିଲି। ତୁ କ'ଣ ତୋ ମାଆକୁ କ୍ଷମା କରିପାରିବୁନି ରେ ମା?" ଏତିକି ବେଳେ କୁନି କୁନି ପାଦରେ ଚାଲି ସେମାନଙ୍କ ପାଖକୁ ଆସିଯାଇଥିଲା ରୋହନ। ଦୁଇ ଜଣଙ୍କୁ ଛାତିରେ ଧରି ମନ ଭରି ଗେଲ କରୁଥିଲେ ସୁମିତ୍ରା। ଅଳ୍ପ ଦୂରରୁ ଏସବୁକୁ ଲକ୍ଷ୍ୟ କରୁଥିଲେ ଅମରେଶ ଆଉ ତାଙ୍କ ହୃଦୟର କୋହ ଆଖିର ଲୁହ ହୋଇ ବହି ଆସୁଥିଲା। ଘର ପାଖ ପୂଜା ମଣ୍ଡପରୁ ଭାସି ଆସୁଥିଲା ଚଳଚ୍ଚିତ୍ର ସାବତ ମାଆର ଗୀତ, ମା ସବୁବେଳେ ମା ନୁହେଁ ସେ ସାବତ ମା। ଧନ୍ୟବାଦ।